ଚାଲ ଆଜି ଘର ବଡ଼ିକି ପଚାରିବା ଆଜି କ'ଣ ରୋଷେଇ ହେବ। ଆଜି କ'ଣ ରୋଷେଇ ହେବ? ଆଜି ଆଜି ଭାତ ଡାଲମା ଆଉ ମଦ୍ରାଙ୍ଗ ଶାଗ ଭଜା। ଏଠି ଧନପତ୍ର ଦେଖାଉଛନ୍ତି କି ଶାଗ କ'ଣ ସବୁ ଆସିଛି, କେମିତି କ'ଣ ବାଛୁଛନ୍ତି ବୋଉ ଆଉ ମାଆ ବସିକିନା। ସେ ପୁରା ସବୁ ଭେରାଇଟିର ଶାଗ ମିଶିଛି। ଆଉ ମୁଁ ଏଠି ଆସି ଦେଖିଲେ ଏତେ ଜୋରସେ ଏଠି ପୁରା କେମିତି ଖରା ହେଉଛି, ମୁଁ ସେ ଆସିକି ଦେଖୁଥିଲି ଏତେ ଜୋରସେ ଖରା ହେଇଯାଇଛି। ମାନେ ବାହାରକୁ ଗଲେ ମୁହଁ ହିଁ ଜଳିଯିବ। ସେ ଆମ ମୋ ମୁହଁକୁ ବି ଦେଖୁଥିଲି, ତ ତାଙ୍କୁ ବି ଟିକେ କ୍ୟାମେରା ଆଗକୁ ନେଇ ଆସିଲି। ଦେଖନ୍ତୁ କେମିତି ଆମେ ଦୁଇ ଜଣ ଯାକ କ୍ୟାମେରା ଆଗରେ ହଲର ପଟର ହେଉଛୁ। ତ ଆମେ ଦୁଇ ଜଣ ଯାକ ମୁହଁ ଦେଖାଦେଖି ଏମିତି ହେଉଥିଲୁ। ତ ଏ ଶାଢ଼ୀଟା ମୁଁ ଯେହେତୁ ପିନ୍ଧିଥିଲି, ମୋ ନଣନ୍ଦ ଆଣିଥିଲେ, ଏଇଟା ଦେଖାଉଥିଲି କି କେମିତି ହେଇଛି ଶାଢ଼ୀଟା, ବସ୍ କଟନ୍ର ଆଉ ମସ୍ତ ଦେଖାହେଉଥିଲା। ତ ଏବେ ମୁଁ ପଳେଇ ଆସିଲି ମୋ ସ୍ୱାମୀଙ୍କୁ ଟିକେ ଡରାଇବା ପାଇଁ। ତ ଏଠି ବସିକି ମୋ ମୁହଁ ଦେଖୁଛି। ତ ସେ ଏବେ ଆସିବେ, ଚାଲନ୍ତୁ ଦେଖିବା ସେ କେମିତି ତାଙ୍କୁ ମୁଁ ଡରଉଛି। ତ ଦେଖିବା ସେ ଆସନ୍ତୁ ଏବେ କେମିତି ଡରେଇବା ତାଙ୍କୁ। ଜଷ୍ଟ ଆସୁଛନ୍ତି, ତା ଭିତରେ ମୁଁ ଟିକେ ନଖରାବାଜି କରିଦେଉଛି। ଆସିଗଲେଣି ତ ଏବେ ତାଙ୍କୁ ଡରେଇବା। ତ ସେ ଡରି ହିଁ ଗଲେ। ତ ସିଏ ଡରିବେ କ'ଣ, ସେ ମୋତେ ଡରେଇ ଦେଉଛନ୍ତି। ଦେଖନ୍ତୁ ଡରେଇକିନା ଏଠି ଆସିଛନ୍ତି କ୍ୟାମେରା ଆଗକୁ, ମୁଁ ବି ତାଙ୍କୁ ଟାଣି ଆଣିଲି କ୍ୟାମେରା ଆଗକୁ। ତ ସେ ମୋତେ କହୁଛନ୍ତି ତମେ କ'ଣ କରୁଛ ଏଠି। ମୁଁ ସେୟା କହିଦେଲି କି ଗୋଟେ ଭିଡ଼ିଓ ବନେଇ ଦେଉଛି। ତ ଏମିତି ନଖରାବାଜି କରିକି ଆମେ ଖାଇବାକୁ ଚାଲି ଆସିଲୁ। ଆଜି ଆମର ଖାଇବାରେ ହେଇଥିଲା ଭାତ ଡାଲମା ଆଉ ଭଣ୍ଡା ଭଜା, ଶାଗ ଭଜା ଆଉ ଲେମ୍ବୁ ଲଙ୍କା ରସୁଣର ଗୋଟେ ପାଗ। ତ ଲେମ୍ବୁ ଲଙ୍କା ରସୁଣର ପାଗଟାକୁ ଖାଇ ଦେଇକି ତାଙ୍କ ମୁହଁକୁ ଦେଖିପାରୁଥିବ କେମିତି ହେଇଗଲେ। ତାପରେ ପାଣି ପିଇକିନା ସେଠି ହସୁଛନ୍ତି। ତ ଆମେ ଏବେ ଖାଇବୁ, ଖାଇବା ଦେଖିବା ସେ ଟେଷ୍ଟ କରି କେମିତି କ'ଣ କହୁଛନ୍ତି। ସେ ନକରାବାଜି ଦେଖୁଛନ୍ତି, ରାଗ ଲାଗିଲା ନା ଖାଇବେନି ବୋଲି ଠେଲି ଦେଉଛନ୍ତି ସେପଟକୁ। ତ ସେ ଏବେ ଖାଇକି ଦେଖିବେ କେମିତି ଲାଗୁଛି କହିବେ। ତା ଏକ୍ସପ୍ରେସନ୍ ଦେଖନ୍ତୁ କେମିତି ଖାଉକି ମୋତେ କହୁଛନ୍ତି, ଦେଖ କେମିତି ଅନଉଛନ୍ତି ମୋତେ। ତ ଏବେ ଆମେ ଖାଇସାରିଲୁ, ଯାଉଛୁ ଏବେ ଶୋଇବା ପାଇଁ। କ'ଣ କହିବି, ନିଦ ବି ଲାଗୁଛି, ଥଣ୍ଡା ବି ଲାଗୁଛି, କ'ଣ କରିବା। ବହୁତ ଜୋରସେ ନିଦ ଲାଗିଲାଣି, ଥଣ୍ଡା ବି ସେମିତି ଲାଗୁଛି। ବହୁତ ଲେଟ୍ ହେଇଗଲାଣି ଖାଇସାରିଲା ପରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।